ଏବେ ଜ୍ଞାନର ନୌକା ଦେଇ ପରମାତ୍ମା ନାଉରି ଆସନ୍ତି ଏ ସଂସାରକୁ ଆସିଛନ୍ତି ଆମ ପତିତ ଆତ୍ମାମାନଙ୍କୁ ଉଦ୍ଧାର କରିବା ପାଇଁ। କଳିଯୁଗ ଶେଷ ସତ୍ୟ ଯୁଗର ପ୍ରାରମ୍ଭ ଏହି ହେଉଛି ପୁରୁଷୋତ୍ତମ ସଂଗମ ଯୁଗ ଗୀତାବର୍ଣ୍ଣିତ ଅନନ୍ତ ଯୁଗ। ଯେଉଁ ଯୁଗର ଅନ୍ତ ସର୍ବଦା ଧାରଣ ଜାଣନ୍ତି ନାହିଁ ଏଣୁ ଏହି ହେଉଛି ଗୁପ୍ତ ଯୁଗ ଧର୍ମ ସ୍ଥାପନାର ଧର୍ମାୟ ଯୁଗ। ମୃତ୍ୟୁଞ୍ଜୟ ଓಂಕಾರೇಶ್ವର ବିଶ୍ୱେଶ୍ୱର କାଳେଶ୍ୱର କାଳ ମହାକାଳେଶ୍ୱର ତ୍ରିଭୁବନେଶ୍ୱର ପରମେଶ୍ୱର ପରମାତ୍ମା ଭଗବାନ ଶିବ ଏବେ ପ୍ରତ୍ୟେକ ଆତ୍ମା ସନ୍ତାନମାନଙ୍କୁ କହୁଛନ୍ତି ହେ ପ୍ରିୟ ଆତ୍ମା ସନ୍ତାନଗଣ ଏବେ ସୃଷ୍ଟି ନାଟକର ଅନ୍ତିମ ଘଡ଼ି ଉପସ୍ଥିତ ତୁମେମାନେ ଜ୍ଞାନାମୃତ ପାନ କରି ପବିତ୍ର ओम शांति ओम शांति ओम शांति ओम शांति ओम शांति परिवर्तन माता जी लाइन जाओ लाइन भाई